ଏହା ଅଭୟାରଣ୍ୟ ଯେଉଁ ହୁ ହୁ ଜଳୁଥିଲା ଏବେ ତାହା ଶାନ୍ତ ହୋଇଛି, କାହିଁକିନା ବନ ବିଭାଗ ପକ୍ଷରୁ ତା ନିଆଁ ଲିଭା କାର୍ଯ୍ୟ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହାକି ପରିସ୍ଥିତି ଅଛି ନିଆଁ ଲିଭା ବର୍ତ୍ତମାନ ଟୋଟାଲ ନିଆଁ ଲିଭି ଯାଇଛି ଏବଂ ତା'ର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ପହଞ୍ଚନ୍ତି ଏବଂ କୁଲଡିହା ଅଭୟାରଣ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବାଲେଶ୍ୱର ଡିଏଫ୍ଓ ଅଛନ୍ତି, ନୀଳଗିରି କୁଲଡିହା ଅଭୟାରଣ୍ୟ ରେଞ୍ଜର ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଫାଷ୍ଟ ୱିକ୍ରେ ଆମର ଯେଉଁ ସ୍ପେଶିଆଲି ବେଶୀ ଆପଣ ନିଆଁ ଲାଗିଥିବାର ଇଏ ହେଉଥିଲା, କିନ୍ତୁ ଆମ ତରଫ 30 ଜଣ ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ ଏବଂ ଜଙ୍ଗଲ ବିହାର ଅନ୍ୟାନ୍ୟ ମଧ୍ୟ ପ୍ରୋଟେକ୍ସନ ସ୍କ୍ୱାଡ୍ ଲାଗି ତାକୁ ନିଆଁ ଲିଭାଇବା ପାଇଁ ଯଥେଷ୍ଟ ପ୍ରୟୋଜନ କରିଛନ୍ତି। ଯାହା କିଛି ଆପଣ ଦେଖୁଛନ୍ତି ସବୁ ଗ୍ରାଉଣ୍ଡ ଫ୍ଲୋର୍ର କିଛିଟା ପୋଡ଼ିଯାଇଛି। ତ କେତେ ବର୍ତ୍ତମାନ କ୍ଷତି ହୋଇଛି କ'ଣ? ଯେଉଁଟାକି ଆପଣଙ୍କର ଫେବୃଆରୀ 23ରେ ଫାଷ୍ଟ ଲାଗିଥିଲା, ଫେବୃଆରୀ 23ରୁ ବର୍ତ୍ତମାନ ମାର୍ଚ୍ଚ 9 ପର୍ଯ୍ୟନ୍ତ, କାରଣ 10-11 ନୀଲ୍ ଫାୟାର ପଏଣ୍ଟ ଏଫ୍ଏସ୍ଆଇର ଅଛି, ତେଣୁ ତା ଭିତରେ ଆପଣଙ୍କର ହାରାହାରି ପାଖାପାଖି ଆପଣ 116.656 ସେକ୍ଟର ପାଖାପାଖି ପଡ଼ିଛି, 205 ପଏଣ୍ଟ କୁଲଡିହା ସ୍ୱର ରେଞ୍ଜରେ ମିଶାଇକିନା। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ସେ ଆଜି ସ୍ଥିତି ଅନୁଧ୍ୟାନ କରିଥିଲେ। କୁଲଡିହା ଅଭୟାରଣ୍ୟ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି, ଯେଉଁ ଛୋଟ ବଡ଼ ଜୀବ ଯେଉଁ ଯାହା ମରିଯାଇଥିବାର ଆଶଙ୍କା କରାଯାଇଛି ବା ଗଛ ଯେଉଁ ନଷ୍ଟ ହୋଇଛି ତା'ର ତଦନ୍ତ କରୁଛନ୍ତି ଏବଂ ଏହାର ତଦନ୍ତ ରିପୋର୍ଟ କେନ୍ଦ୍ର ସରକାର ସେ ଦେବେ ଏବଂ କ'ଣ ରହିବ ଆଗାମୀ ପଦକ୍ଷେପ ତାଙ୍କ ସହିତ ଆମେ ଆଲୋଚନା କରିବା। ରଣା, ଆପଣ ବୁଲିଲେ ଅଞ୍ଚଳ ଦେଖିଲେ କେମିତି କ'ଣ ସବୁ ଲାଗିଛି ନା କ'ଣ କ'ଣ ସବୁ କ୍ଷତି ହୋଇଛି? ଆମେ କୁଲଡିହା ରେଞ୍ଜରେ କେତୋଟି ଜାଗା ବୁଲିକି ଦେଖିଲୁ, ଲୋକମାନେ ନିର୍ଦ୍ଦୟତା ପୂର୍ବକ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଇଏ ଗୋଟେ ଚରମ ଦାୟିତ୍ୱହୀନତା। ଯେଉଁମାନେ ମହୁଲ ଖୁଣ୍ଟିବା ପାଇଁ କିମ୍ବା ହାତୀ ଦାନ୍ତ ଚୋର ରାକେଟ୍ କିମ୍ବା ଜୀବଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ, କାଠ ଚୋରି କରିବା ଉଦ୍ଦେଶ୍ୟରେ ବା ଆଉ କେତେ ଚରମ ଦାୟିତ୍ୱହୀନତା ପାଇଁ ନିଆଁ ଲଗାନ୍ତି, ଆଉ ଏ ନିଆଁ ଲଗାଇବା କାରଣରୁ ଜଙ୍ଗଲରେ ଅନେକ ଗଛ ମରିଯାଉଛି। ବଡ଼ ଗଛ ଯଦିଓ ମରିନାହିଁ, ଅନେକ ଛୋଟ ଛୋଟ ଗଛ ଗୁଳ୍ମମାନେ ମରିଯାଇଛନ୍ତି, କେତେ ଔଷଧୀୟ ଗୁଳ୍ମ ବି ନଷ୍ଟ ହୋଇଯାଇଛନ୍ତି। ପ୍ରାଣୀମାନଙ୍କ ଭିତରୁ ବଡ଼ ପ୍ରାଣୀ ତ ମରିନାହାନ୍ତି, ଛୋଟ ଛୋଟ ଗୁଣ୍ଡୁଚି ଫୁଣୁଚି କିଏ ଗୁଣ୍ଡୁ ମରିଯାଇଥିବେ, ଏ ବିଷୟରେ ବିଶେଷ ତଥ୍ୟ ନାହିଁ। 205 ପଏଣ୍ଟରେ ଏ ନିଆଁ ଲାଗିଛି, 116 ହେକ୍ଟର ଏରିଆ ନିଆଁ ଦ୍ୱାରା କବଳିତ ହୋଇଥିଲା। ଇଏ ଅତ୍ୟନ୍ତ ଦାୟିତ୍ୱହୀନତା, ଯାହା ଫରେଷ୍ଟବାଲା ଏ ଜଙ୍ଗଲ ରାସ୍ତାଟାକୁ ସଫା କରିଦେବାରୁ ପତ୍ର ସଂଯୋଗ କଟିଯିବାରୁ ସେପଟକୁ ନିଆଁ ଯାଇପାରିନି, ସେପଟରେ ସବୁ ଜିମା ଆଜି ବି ଅଛି। ଏବଂ ଏହି ପରିସ୍ଥିତିରେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଅଛି, ଏ ବିଷୟରେ ବ୍ୟାପକ ଜନସଚେତନତା ନିର୍ମାଣ କରିବାକୁ ହେବ। ଏ ଭିତରେ 12 ରେଭିନ୍ୟୁ ଭିଲେଜ୍ ରହିଛି, ଚାରିପାଖରେ ଲୋକ ଅଛନ୍ତି, ଏଇ ଲୋକମାନଙ୍କୁ ସଂଗଠିତ କରିକି ବନ ସୁରକ୍ଷା ସମିତି ବା ଏନ୍ଭାୟରନମେଣ୍ଟ ପ୍ରୋଟେକ୍ସନ୍ ପାଇଁ ଯେଉଁ ସମିତି ସବୁ ହୋଇଛି, ଆକୁ ଆମେ ସଜାଗ କରିବା, ସଚେତନ କରିବା ଏବଂ ସେମାନଙ୍କ ଦ୍ୱାରା ଜଙ୍ଗଲର ସୁରକ୍ଷା କରିବା ପାଇଁ ଚେଷ୍ଟା କରିବା। ସେମାନଙ୍କର ୟା ସହିତ ଗୋଟେ ଭାବଗତ ତନ୍ମୟତା ରହିଲେ, ଏକାତ୍ମତା ରହିଲେ ସେମାନେ ସ୍ୱୟଂ ଆଗକୁ ଧରିବେ ଏବଂ ଜଙ୍ଗଲ ଅଧିକାରୀମାନଙ୍କୁ ସୂଚନା ଦେବେ, ଯେଉଁମାନେ ନିଆଁ ଲଗାଉଛନ୍ତି ଦୁର୍ବୃତ୍ତମାନଙ୍କୁ ସେମାନେ ଧରିବେ, ଅଟକାଇବେ। ତାହେଲେ ଭୟ ସୃଷ୍ଟି କରିବାକୁ ପଡ଼ିବ, ସଚେତନତା ସୃଷ୍ଟି କରିବା, ଦୁର୍ବୃତ୍ତମାନଙ୍କ ଭିତରେ ଭୟ ସୃଷ୍ଟି କରିବା। ଏଥିପାଇଁ ମୁଁ ଆଜି DFOଙ୍କୁ କହୁଥିଲି, ଆମେ ଅଞ୍ଚଳର କିଛି ଯୁବକମାନଙ୍କୁ ନେଇକରି ଗୋଟେ କର୍ମଶାଳା କରିବା, ସେମାନଙ୍କ ଭିତରେ ଅଧିକ ଚେତନା ନିର୍ମାଣ କରିବା ଏବଂ ଏ ପରିସ୍ଥିତିକୁ ବଦଳାଇବା। ଏ ଜଙ୍ଗଲରେ ଅଧିକ ସବୁଜିମା ଭରା କରାଯିବ, ଏଥିରେ ୱାଟର ବଡ଼ିଗୁଡ଼ିକୁ ସୁରକ୍ଷିତ କରାଯିବ, ଚେକ୍ଡ୍ୟାମ୍ କରିକିରି ମଝିରେ ମଝିରେ ଏ ଅଞ୍ଚଳରେ ଜଳସ୍ରୋତକୁ ସଜୀବ ରଖାଯିବ। ଏସବୁ ଉଦ୍ୟମ ଦ୍ୱାରା ଅଧିକ ଜଳଭଣ୍ଡାର ସୃଷ୍ଟି କରାଯିବ, ତାହେଲେ ଏ ଅଞ୍ଚଳରେ ମଶ୍ଚର ଅଧିକ ହେବ, ଏ ଅଞ୍ଚଳରେ ଗ୍ରାଉଣ୍ଡ ୱାଟର ଚାର୍ଜ ହେବ, ତାହେଲେ ଏ ଅଞ୍ଚଳରେ ଶୀଘ୍ର ନିଆଁ ଲାଗିବ ନାହିଁ। ଏ ତା ଛଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ମୁଁ ସରକାରଙ୍କୁ ବି ଦାବି କରିବି କି ଅଧିକ ଷ୍ଟାଫ୍ ଦିଅନ୍ତୁ, ସେମାନଙ୍କୁ ଅଧିକ ଅସ୍ତ୍ରଶସ୍ତ୍ର ଦିଆଯାଉ, ଆଉ ଟିକିଏ ଲେଟେଷ୍ଟ ଟେକ୍ନୋଲୋଜିରେ ସେମାନଙ୍କୁ ଓରିଏଣ୍ଟ କରାଯାଉ। ଆଉ ଗୋଟେ 2 ଟାୱାର ବି ହୋଇଛି DFOଙ୍କ ସମୟରେ, ସେ ଟାୱାରରୁ ସବୁଆଡ଼କୁ ନିରୀକ୍ଷଣ କରିବା ସୁବିଧା ହେବ। ଧୀରେ ଧୀରେ ଏ ଅଞ୍ଚଳର ଅନେକ ଉନ୍ନତି ପାଇଁ ସୁରକ୍ଷାତ୍ମକ ପଦକ୍ଷେପ ନେଉଛନ୍ତି DFO, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରିବି ସମସ୍ତ ଜଙ୍ଗଲ କର୍ମୀ, ଅନ୍ୟାନ୍ୟ ଅଧିକାରୀ ଏବଂ ପ୍ରଶାସନର ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ବିଶେଷ କରି ଏ ଜଙ୍ଗଲର ସୁରକ୍ଷା ଏବଂ ସମ୍ବର୍ଦ୍ଧନ ହେବ। ଆଜି ଯେଉଁ ରିପୋର୍ଟ କ'ଣ କ'ଣ ଦେଖିଲେ କ'ଣ ସବୁ? ଏ ଦେଖିଲି ଯାହା କହିଗଲି ପରା, 205 ପଏଣ୍ଟରେ ନିଆଁ ଲାଗିଛି, 116 ହେକ୍ଟର ନିଆଁ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି, ଜଙ୍ଗଲରେ ଔଷଧୀୟ ଗୁଳ୍ମ ନଷ୍ଟ ହୋଇଛି, ଛୋଟ ଛୋଟ ପ୍ରାଣୀ ମରିଯାଇଥିବେ ଯାହାର ହିସାବ ମିଳୁନି, କୌଣସି ବଡ଼ ପ୍ରାଣୀ ମରିଥିବାର ଜଣାପଡ଼ିନାହିଁ, ନିଆଁ ଲିଭା ଯାଇସାରିଛି ଏବଂ ନିଆଁ ଅଧିକ ବିସ୍ତାର ହୋଇପାରୁନାହିଁ, ସେପାଇଁ ସଭାସଭ କରିକି ବ୍ୟବସ୍ଥା କରାଯାଇଛି। ତ ଆପଣ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଯେଉଁ ପ୍ରତିକ୍ରିୟା ଥିଲା, ତା'ର ରିପୋର୍ଟ ଯେଉଁ ତଦନ୍ତ କଲେ କେନ୍ଦ୍ର ସରକାରଙ୍କୁ ଦେବେ ଏବଂ ଆଗାମୀ ପଦକ୍ଷେପ କ'ଣ ନେବେ ରାଜ୍ୟ ସରକାର ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।